ସନ୍ଥ କବି ଭୀମ ଭୋଇଙ୍କର ସାହସର ସୁବର୍ଣ୍ଣ ପିଣ୍ଡ ହେଉଛନ୍ତି ଭୀମ ଭୋଇ ଏବଂ ପୃଥିବୀର ସାହିତ୍ୟ ଏବଂ ଧର୍ମ ଜଗତକୁ ଓଡ଼ିଶାର ବିଶିଷ୍ଟ ଅବଦାନ ହେଉଛି ମହିମା ଧର୍ମ, ମହିମା ଧର୍ମ ଏବଂ ତାର ପ୍ରବକ୍ତା ସନ୍ଥ କବି ଭୀମ ଭୋଇ। ସନ୍ଥ କବି ଭୀମ ଭୋଇ ହେଉଛନ୍ତି ଜଣେ ମାନବବାଦୀ ଏବଂ ସମାଜମୁଖୀ ଚିନ୍ତାଧାରାର କବି। ସେ ମଣିଷର, ତତ୍କାଳୀନ ମଣିଷର ଦୁଃଖ ଦୁର୍ଦ୍ଦଶାକୁ ମର୍ମେ ମର୍ମେ ଅନୁଭବ କରି ସମଗ୍ର ବିଶ୍ୱର ଉଦ୍ଧାର ନିମନ୍ତେ ଅଲେଖ ନିରଞ୍ଜନଙ୍କ ଠାରେ ବାରମ୍ବାର ପ୍ରାର୍ଥନା କରିଛନ୍ତି। ସେଇ ଯେଉଁ ସମ୍ବେଦନଶୀଳ ସାହିତ୍ୟ ସୃଷ୍ଟି କରିଛନ୍ତି, ତାର ଆଉ ପଟାନ୍ତର ନାହିଁ। ଭୀମ ଭୋଇ ମଣିଷକୁ ସୂଚେଇ ଦେଇଛନ୍ତି, ଧର୍ମ ନାଁରେ ଧରିତ୍ରୀକୁ ନଷ୍ଟ କର ନାହିଁ। ଏଇ ଜଗତଟା ଯଦି ଧର୍ମ ନାଁରେ ନଷ୍ଟ ହେଇଯାଏ, ତୁମେ କୋଉଠି ଧର୍ମ ପ୍ରଚାର କରିବ? ଏଥିରୁ ଆଉ କ'ଣ କଥା ନେବେ? ସେଇ ଯେଉଁ ସାହିତ୍ୟ, ସେଇ ଯେଉଁ ଆକୁଳ ନିବେଦନ, ସେଇ ଯେଉଁ ଅଶ୍ରୁଳ ନୟନରେ ପ୍ରାର୍ଥନା କରିଛନ୍ତି ଜଗତ ଉଦ୍ଧାର ପାଇଁ, ସେଇ ମନ୍ତ୍ର ପ୍ରଚାରିତ ହୋଇଛି ଏଇ ଖଲିଆପାଲି ଭୂଇଁରୁ। ଏବଂ ଆଜି ଭୀମ ଭୋଇଙ୍କ ଜୀବିତାବସ୍ଥାରେ ତାଙ୍କୁ ପୂଜା କରାଯାଉଥିଲା, ତାଙ୍କର ଅବର୍ତ୍ତମାନରେ ବର୍ତ୍ତମାନ ତାଙ୍କର ପାଦୁଆକୁ ଆସିକି ଲକ୍ଷ ଲକ୍ଷ ଭକ୍ତ ପୂଜା କରୁଛନ୍ତି। ଚିହ୍ନିବା, ଦେଖିବାର ସମୟ ଆସିଛି। ତାକୁ ନେଇକରି ଆମେ ବିଶ୍ୱ ଦରବାରରେ ଗର୍ବିତ ହେଇପାରିବା, ଏଇଟା ଭୁଲିଯିବା ଠିକ୍ ହେବ ନାହିଁ। ଏବଂ ମୁଁ ଆଶା କରୁଛି ଯୁବପିଢ଼ି ଏହାକୁ ମର୍ମେ ମର୍ମେ ଅନୁଭବ କରିବେ।